Hi everyone, welcome to Janata Diary. So ଆଜି ଆମକୁ ଗୋଟେ ଷ୍ଟୋରି ହ୍ୱାଟ୍ସଆପ୍ କରିଛନ୍ତି ଆମର ଜଣେ ଦର୍ଶକ ବନ୍ଧୁ। ତ ସେ ତାଙ୍କର ପିଲାଦିନର ଗୋଟେ ଅନୁଭୂତି ଆମ ସହିତ ସେୟାର କରିବାକୁ ଚାହିଁଛନ୍ତି। ତ ଚାଲନ୍ତୁ, ତାଙ୍କ ଷ୍ଟୋରିଟି କ'ଣ ଥିଲା ପଢ଼ିବା। ସୋ ସେ ଲେଖିଛନ୍ତି, ଅନେକ ବର୍ଷ ତଳର କଥା। ସେତେବେଳେ ମୋତେ 19 ବର୍ଷ। ମୋତେ ପ୍ରକୃତି ଓ ତାର ସୌନ୍ଦର୍ଯ୍ୟ ଭାରି ଭଲ ଲାଗେ ଏବଂ ମୋତେ ଗଛ ଲଗାଇବାକୁ ମଧ୍ୟ ଭାରି ଭଲ ଲାଗେ। ସବୁଦିନ ସକାଳୁ ମୁଁ ଗୋଟାଏ ଗୋଟାଏ ଆମ ବାରିରେ ଗଛ ଲଗାଏ। ଦିନେ ସକାଳୁ ମୋ ବାପା ମୋତେ ଗୋଟେ ଛୋଟ ନଡ଼ିଆ ଗଛ ଦେଇ କହିଲେ, "ଆରେ ଜଗନ, ଏ ଗଛଟା ନେ, ଲଗା। ଏ ନଡ଼ିଆ ଗଛ ଏମିତି ସେମିତି ଗଛ ନୁହେଁ, ଏଇଟା 5 ବର୍ଷିଆ ନଡ଼ିଆ ଗଛ।" ମୁଁ ଭାରି ଖୁସି ହୋଇ ଗଛଟି ରୋପଣ କଲି। ଶୀଘ୍ର ନଡ଼ିଆ ଫଳିବା ଆଶାରେ ମୁଁ ସେ ଗଛଟିକୁ ଭାରି ଯତ୍ନ କରେ। ପାଣି ଓ ଖତ ଦିଏ, କେବେ ଅବହେଳା କରେନି। ଏମିତି ବର୍ଷ ପରେ ବର୍ଷ ବିତି ଚାଲିଲା। ଦେଖୁ ଦେଖୁ ମୋ ନଡ଼ିଆ ଗଛଟିକୁ 4 ବର୍ଷ ହେଲା। ମୁଁ ଗଛଟିକୁ ଦେଖୁଥାଏ ଓ ଭାରି ଖୁସି ହେଉଥାଏ ଆଉ ମନରେ ମନରେ ଭାବୁଥାଏ, ଗଛଟିକୁ ତ 4 ବର୍ଷ ହୋଇଗଲା, ଏଥର ଆର ବର୍ଷକୁ ଗଛରେ ନଡ଼ିଆ ଫଳିବ। ନଡ଼ିଆ ହେଲେ ମୁଁ ତାକୁ ଖାଇବି ଓ ବଜାରକୁ ଯାଇ ବିକ୍ରି କରି ଆସିବି। ଯେଉଁ ପଇସା ଆସିବ, ତାକୁ ବାପାଙ୍କୁ ଦେବି। ଦିନ ପରେ ଦିନ ଗଡ଼ି ଚାଲିଲା। ଦେଖୁ ଦେଖୁ ଗଛଟିକୁ 5 ବର୍ଷ ପୁରିଲା, କିନ୍ତୁ ମୋ ନଡ଼ିଆ ଗଛରେ ଗୋଟେ ବି ନଡ଼ିଆ ଫଳିଲା ନାହିଁ। ମୁଁ ଯାଇ ବାପାଙ୍କୁ ପଚାରିଲି, "ଆରେ ବାପା, ତମେ ତ କହିଥିଲ 5 ବର୍ଷିଆ ନଡ଼ିଆ ଗଛଟେ, 5 ବର୍ଷ ପରେ ନଡ଼ିଆ ହବ ବୋଲି। କାହିଁ ଗୋଟେ ବି ନଡ଼ିଆ ତ ଆସିଲାନି?" ବାପା କହିଲେ, "କେଜାଣି, ବେପାରୀଟି ତ କହିଥିଲା 5 ବର୍ଷିଆ ଗଛଟି ବୋଲି।" ବାପା କହିଲେ, "ହଉ ଛାଡ଼, ଆଉ କିଛି ଦିନ ଅପେକ୍ଷା କରିବା।" ମୁଁ କହିଲି, "ହଉ, ଠିକ୍ ଅଛି।" ମୁଁ ଅପେକ୍ଷା କଲି। ଏମିତି ଆହୁରି ବର୍ଷ ପରେ ବର୍ଷ ଗଡ଼ି ଚାଲିଲା, କିନ୍ତୁ ମୋ ଗଛ ତ ବଢ଼ି ଚାଲିଲା, କିନ୍ତୁ ନଡ଼ିଆ ଫଳିଲା ନାହିଁ। ପୁଣି ବାପାଙ୍କୁ ଯାଇ କହିଲି। ବାପା କହିଲେ, "ଆରେ ଜଗନ, ମୁଁ ବୋଧେ ଠକାମିରେ ପଡ଼ିଗଲି। ଲୋକଟା ମୋତେ ମିଛ କହିଥିଲା ତାହେଲେ।" ମୁଁ କହିଲି, "ହଁ ବାପା, ସେମିତି ହିଁ ହେଇଛି। ତମେ ଠକାମିର ଶିକାର ହେଇଛ। ଆଜି ଗଛଟାକୁ 10 ବର୍ଷ ହୋଇଗଲାଣି, କିନ୍ତୁ ଗଛରେ ଆଜି ଯାଏ ନଡ଼ିଆ ଫଳିଲା ନାହିଁ। ଦେଖିବା ନଡ଼ିଆ କେବେ ଫଳୁଛି।" ସାଙ୍ଗମାନେ, ଷ୍ଟୋରିଟି କହିବାର କାରଣ ଏହିକି ଯେ ଆପଣମାନେ ମଧ୍ୟ ଯଦି ନଡ଼ିଆ ଗଛ କିଣୁଛନ୍ତି, ତାହେଲେ ସତର୍କ ରୁହନ୍ତୁ, ନହେଲେ ଆମ ଭଳି ଆପଣମାନେ ବି ଠକାମିର ଶିକାର ହେଇପାରିବେ। ଲାଷ୍ଟଲି କହିବାକୁ ଚାହେଁ, thank you Janata diary, ମୋ ଷ୍ଟୋରିଟିକୁ ସେୟାର କରିଥିବାରୁ। ଦର୍ଶକ ବନ୍ଧୁ, ଶୁଣିଲେ ତ ଜଗନ ବାବୁଙ୍କ ଠକାମିର ଶିକାର କାହାଣୀଟି? ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଜଗନ ବାବୁଙ୍କ ଷ୍ଟୋରିଟି କେମିତି ଲାଗିଲା। ଆଜିର ଷ୍ଟୋରି ତ ଏଇଠି ଶେଷ ହେଉଛି। ମୁଁ ପୁଣି ଆସି ପହଞ୍ଚିବି ଆଉ ଗୋଟେ ନୂଆ ଷ୍ଟୋରି ନେଇ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଜନତା ଡାଏରୀ। ରହୁଛି, ନମସ୍କାର।